ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୋର କବିତାଟିଏ ଯାହା ଦୁର୍ଲଭ ସାହିତ୍ୟ ସ୍ମୃତି ସଂସଦରେ ପଢ଼ିଥିଲି, ତାହା ପଢ଼ି ଶୁଣାଉଛି। ତାହା ହେଲା ପାଷାଣୀର କ୍ଷୋଭ। ମୋର କବିତାର ଶୀର୍ଷକ ହେଉଛି ପାଷାଣୀର କ୍ଷୋଭ। ପାଷାଣୀ ପଚାରେ ଆଜି, ହେ ଶିଳ୍ପୀ, କିମ୍ପା ଭରିଦେଲ ମୋ ଦେହରେ ନଗ୍ନ ରୂପର ସମ୍ଭାର? ହେ ପାଷାଣୀ କନ୍ୟା, ତୁମେ ବୋଧେ ଦେଖିନାହ ରାଜାଙ୍କର ନଗ୍ନ ତରବାରୀର ଧାର। ହୁକୁମ ଅମାନ୍ୟରେ ହେବ ମସ୍ତକ ପତନ। ତେଣୁ ଗଢ଼ିଛି ଅଜନ୍ତା, ଏଲୋରା, ଖଜୁରାହୋ ଅବା କୋଣାର୍କ। ପାଷାଣୀରେ ଗଢ଼ିଛି ମୁଁ ତୁମରି ହୃଦୟ, ତେଣୁ ତୁମେ ମୋତେ ଦୋଷ ଦିଅ। ଶୁଣିଛି ମୁଁ ଦେବସଭାରେ ନାଚନ୍ତି ଅପ୍ସରା। ପଣ୍ଡିତେ କୁହନ୍ତି ସେମାନେ ସ୍ୱର୍ଗ ବେଶ୍ୟା, ରୂପଲାବଣ୍ୟରେ ଅପରୂପା। ଇତିହାସ ଅଛି, ମନ୍ଦିରରେ ନାଚେ ଦେବଦାସୀ। ଲୋଲୁପ ଦୃଷ୍ଟିଟି ସବୁଠି ସମାନ। ଜାଣିଛି ମୁଁ ନିନ୍ଦନୀୟ କର୍ମଟି କରିଛି। ଅର୍ଦ୍ଧନଗ୍ନ କାମୀ କାମାସକ୍ତ ମୂର୍ତ୍ତି ରୂପ ମୁଁ ଗଢ଼ିଛି। ମୁଁ କିନ୍ତୁ ନାଚାର, ପେଟ ପାଇଁ ନାଟ। ହୁକୁମ ତାମିଲ କଲେ ମଜୁରୀ ମିଳିବ, ମୋ ପିଲାଙ୍କ ଭୋକ ତ ମେଣ୍ଟିବ। ପଣ୍ଡିତଙ୍କ ତର୍କ ମୁଁ ଶୁଣିଛି। କିଏ କହେ ଏହା ପରୋକ୍ଷରେ ଶିକ୍ଷା କେନ୍ଦ୍ର, ଯେଉଁଠି ନାହିଁ ଆବିଳତା। କିଏ କହେ ବିକାର ଓ ନିର୍ବିକାର ପାଇଁ ଏହା ପରୀକ୍ଷାର ସ୍ଥଳ। ମୁଁ କିନ୍ତୁ ବୁଝେନା ଏତେ କଥା। ହଜାର ବର୍ଷ ତଳର କାହାଣୀ। ସେ ସମୟ ଆଜି ଆଉ ନାହିଁ। ରଥରେ ଅଶ୍ଳୀଳ ଡାହୁକ ଗୀତ ନାହିଁ, ମନ୍ଦିରରେ ଦେବଦାସୀ ନୃତ୍ୟ ନାହିଁ। ବଦଳୁଛି, ବଦଳିବ ନଗ୍ନ ମାନସିକତା। କିନ୍ତୁ ମୁଁ କ'ଣ ପାରିବି ଭାଙ୍ଗି ଅଜନ୍ତା, ଏଲୋରା, ଖଜୁରାହୋ ଅବା ମୋ ହାତଗଢ଼ା କୋଣାର୍କ? ହୃଦୟହୀନ ନୁହେଁ ମୁଇଁ, କିନ୍ତୁ ନାଚାର। ପାରୁଛ ଯଦି ତୁମେ ମିଳେଇ ଯାଅ, ମୋତେ ପଛେ ଦୁଃଖ ଲାଗୁ। ତୁମେ ବଞ୍ଚି ରୁହ ସ୍ୱାଭିମାନରେ, ହେ ଚିର ବନ୍ଦିତା। ନମସ୍କାର।